ଆଶା ନୁହେଁ ତ ମରଣ ଚନ୍ତା। କେବେ ସରିବ ବାଙ୍କି ବ୍ଲକର ଆଠଗଡ଼ ସୁବର୍ଣ୍ଣପୁର ରାସ୍ତା, ନାଙ୍କୁ ମାତ୍ର ମାଟି ପକାଇ ଅଧା ପନ୍ତରିଆ କାମ କରି ଫେରାର ଠିକାଦାର। ବର୍ଷା ଦିନେ ଆଣ୍ଠୁଏ କାଦୁଅରେ ପଶି ପ୍ରତିଦିନ ବିପଦପୂର୍ଣ୍ଣ ଯାତାୟତ। କୁଆଡ଼େ ଗଲା ରାସ୍ତା ପାଇଁ ଆସିଥିବା କୋଟି କୋଟି ଟଙ୍କାର ସରକାରୀ ଅନୁଦାନ, ବିଳମ୍ବିତ କାମକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ବର୍ଷା ଦିନେ ଓହ କି ଅବସ୍ଥା, ରାସ୍ତା ସାରା 4 ଫୁଟ ଉଚ୍ଚର ମାଟି ଗଦା ହୋଇଛି। ବର୍ଷା ହୋଇ ରାସ୍ତା କାଦୁଅ ପଚପଚ, ଯାତାୟତ ବେଳେ ବଡ଼ ହୀନସ୍ଥା ଅଞ୍ଚଳବାସୀ। ଏ ହେଉଛି କଟକ ଜିଲ୍ଲା ବାଙ୍କି ବ୍ଲକର ଉତ୍ତର ପାର୍ଶ୍ୱରେ ଥିବା ତଥା ମହାନଦୀର ଉତ୍ତର ଦିଗରେ ଥିବା ସୁବର୍ଣ୍ଣପୁରଠୁ ଆଠଗଡ଼ ଯିବା ରାସ୍ତା, ଯାହାକି ଓସ୍ତିଆ ଗ୍ରାମ ପଞ୍ଚାୟତ ଦେଇ ରାଜ୍ୟ ରାଜପଥକୁ ସଂଯୋଗ କରୁଛି। ବର୍ଷା ଦିନେ ଏହି ରାସ୍ତାରେ ଆଣ୍ଠୁଏ ପାଣି ଜମି ରହେ, ଏପରିକି ମହାନଦୀର ପ୍ରବଳ ବନ୍ୟାଜଳ ପ୍ରବାହିତ ହୋଇ 15 ଦିନ ଧରି ରାସ୍ତା ପାର୍ଶ୍ୱରେ ଥିବା ଧାନ ଫସଲ ବୁଡ଼ି ରହେ। ଦୀର୍ଘ ବର୍ଷର ଦାବି ପରେ ଭଲ ରାସ୍ତା ତିଆରି ଲାଗି 7 କୋଟି ଟଙ୍କାର ଅନୁଦାନ ଆସିଥିଲା, ହେଲେ ଟେଣ୍ଡର ମାଧ୍ୟମରେ ଠିକାଦାର ଦାୟିତ୍ୱ ନେବା ପରେ ନାକୁ ମାଟି ପକାଇ କାମ ଅଧାରେ ପକାଇ ରଖିଛି, ଯାହାର ପରିଣାମ ଭୋଗୁଛନ୍ତି ଶହ ଶହ ଲୋକେ। ମାଟି କାଦୁଅ ରାସ୍ତାରେ କିଏ ସାଇକେଲ ଗଡ଼ାଇ ଗଡ଼ାଇ ନେଉଛି ତ କିଏ କିଏ ଚାଲି ଚାଲି ଯିବାକୁ ଠିକ୍ ଭାବୁଛି, ଏପରିକି ଆମ୍ବୁଲାନ୍ସ ଆସିବାକୁ ଭୟ ବି କରୁଛି। ଏବଂ ବହୁ ଆମେ ପାଖାପାଖି ଦୀର୍ଘ 3-4 ମାସ ହେବ ଏ ରାସ୍ତା ଏମିତି ବାଲି କାଦୁଅ ମରମ ହୋଇକି ପଡ଼ିଛି। ବର୍ଷା ଦିନେ ଭାରି ଅସୁବିଧା ହେଉଛି ଯିବା ଆସିବାରେ, ବହୁତ ଲୋକ ମଧ୍ୟ ଏହା ଭିତରେ ରାସ୍ତାରୁ ଗଡ଼ି ପଡ଼ୁଛନ୍ତି, କାଦୁଅ ହୋଇଛନ୍ତି। ମୁଁ ମଧ୍ୟ ଥରେ 2 ଥର ଏଥିରୁ ପଡ଼ିକି କାଦୁଅ ମାଦୁଅ ହୋଇକି ଯାଇଛି କଲେଜକୁ, କିନ୍ତୁ ଏହାର ସମାଧାନ ଏପର୍ଯ୍ୟନ୍ତ କରାଯାଉନାହିଁ। ଆଉ ଏଇଟା ଯେଉଁ ଆମର ଯେଉଁ ବର୍ଷା ଦିନେ ଯେଉଁ ରୋଡ଼ ହେଉଛି, ଏ ସ୍କୁଲ ଯିବାକୁ ବହୁତ ଅସୁବିଧା ହେଉଛି, ଆଉ କାଦୁଅ ମାଦୁଅ ଯେ ଏବେ ମେଡ଼ିକାଲ କେସ୍ରେ ବି ଯାଇ ହେଉନି, ବହୁତ ଅସୁବିଧା ହେଉଛି। ଏବେ ଦିନେ ଆମ ଗାଁରେ ଜଣଙ୍କର ଗୋଡ଼ ଭାଙ୍ଗି ଯାଇଥିଲା ଯେ, ସିଏ ଆଉ ତାକୁ ନେଇ ହେଲାନି, ତାକୁ ଟେକି ଟେକି ନେବାକୁ ପଡ଼ିଲା। ରାସ୍ତା କାର୍ଯ୍ୟ ଆଠଗଡ଼ ପୂର୍ତ୍ତ ବିଭାଗ ପକ୍ଷରୁ ତଦାରଖ କରାଯାଉଛି। ଓସ୍ତିଆ, ଆନନ୍ଦପୁର, ବିଷ୍ଣୁପୁର ବାସିନ୍ଦା ବାଙ୍କି ଉପଖଣ୍ଡ କାର୍ଯ୍ୟାଳୟ ଆସିବା ସହ କଟକ ଓ ଭୁବନେଶ୍ୱର ସଂଯୋଗ କରୁଥିବା ଏହି ରାସ୍ତାରେ ଲୋକେ ଆଠଗଡ଼, ଢେଙ୍କାନାଳ, ଚୌଦ୍ୱାରକୁ ମଧ୍ୟ ଯିବା ଆସିବା କରିଥାନ୍ତି। ସେହିପରି ଏହି ରାସ୍ତାରେ ପୋଲ ନିର୍ମାଣ କାର୍ଯ୍ୟ ମଧ୍ୟ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ଲୋକେ ବାଧ୍ୟ ହୋଇ 20 କିଲୋମିଟର ରାସ୍ତା ବୁଲି ବୁଲି ଯିବାକୁ ବାଧ୍ୟ ହେଉଛନ୍ତି। ବାଙ୍କିଠାରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଅଭିଯୋଗ ପରେ ରାସ୍ତା କାମ ତୁରନ୍ତ ସାରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ। କେସ୍ ଆମର ପାଖରେ ଯଦି ହେଲା, ଏପଟରେ ବର୍ତ୍ତମାନ ଗଲାବେଳକୁ ବହୁତ ଅସୁବିଧା ହେଉଛି। ଲୋକ ବର୍ତ୍ତମାନ 2 କିଲୋମିଟର ଜାଗାକୁ 20 କିଲୋମିଟର ଜାଗା ବୁଲିକି ଯାଉଛନ୍ତି, ବର୍ତ୍ତମାନ ବହୁତ ଅସୁବିଧା ଏ ରାସ୍ତାରେ ବର୍ତ୍ତମାନ ହେଉଛି। ସାଇକେଲ ରାସ୍ତାରେ ବର୍ତ୍ତମାନ ଦେଖୁଛନ୍ତି, ମୁଁ ଚାଲି ଚାଲି ବର୍ତ୍ତମାନ 1/2 କିଲୋମିଟର ବର୍ତ୍ତମାନ ଚାଲି ଚାଲିକିରି ଆସୁଛି। ରାସ୍ତାର କଣ୍ଡିସନ ପୁରା ବର୍ତ୍ତମାନ ଅତି କଦର୍ଯ୍ୟ। ବର୍ତ୍ତମାନ ପ୍ରଶାସନକୁ କୁହାଯାଉ ଏ ରାସ୍ତା କାମ ତୁରନ୍ତ କରାଯାଉ। ତ ଏଇଟା ତ ଅତି ଅତ୍ୟଧିକ ଦୁଃଖର କଥା ଯେ ମାନେ ବର୍ଷା ଦିନ ସମୟରେ ରାସ୍ତାର ଯେଉଁଭଳିଆ ଯତ୍ନ ନେବା କଥା ଯଦି ସେଇଭଳିଆ ନ ନିଆଯାଇଛି, ଏବଂ ସେ ରାସ୍ତାର ଯଦି ଉନ୍ନତିକରଣ ପାଇଁ ଯେଉଁ ଡିପାର୍ଟମେଣ୍ଟ ଆମର ନେଇଛନ୍ତି, ତାଙ୍କର କନ୍ସର୍ଣ୍ଣ ହେଡ଼୍ ଅଫ୍ ଦ ଅଫିସ୍ଙ୍କ ସହିତ ମୁଁ କଥା ହେଇକି ତାଙ୍କୁ ଏଇଟା ନିହାତି ଏନ୍ସିଓର କରିବି ଯେ ତାଙ୍କର କନ୍ସର୍ଣ୍ଣ ଡିପାର୍ଟମେଣ୍ଟ କାମଟାକୁ ଶୀଘ୍ର ଆରମ୍ଭ କରନ୍ତୁ। ଏଠି ପ୍ରଶ୍ନ, ଯଦି ରାସ୍ତାର ଅବସ୍ଥା ଏଭଳି, ତାହେଲେ କୋଟି କୋଟି ଟଙ୍କାର ସରକାରୀ ଅନୁଦାନ କେଉଁଠି ଖର୍ଚ୍ଚ ହୋଇଛି? ରାସ୍ତା କାମରେ କାହିଁକି ହେଉଛି ବିଳମ୍ବ? ଠିକାଦାର ମନମାନିକୁ କିଏ ଦେଉଛି ପ୍ରଶୟ? ଠିକାଦାରର ମନମାନି ପାଇଁ ଏବେ ହନ୍ତସନ୍ତ ହେଉଛନ୍ତି ବାଙ୍କି ସୁବର୍ଣ୍ଣପୁର ପଞ୍ଚାୟତ, ଆନନ୍ଦପୁର ଏବଂ ଅନେକ ଗାଁର ଗ୍ରାମବାସୀ। କେବଳ ଗ୍ରାମବାସୀ ନୁହନ୍ତି, ନିରୀହ ଛାତ୍ରଛାତ୍ରୀ ମଧ୍ୟ ଯାତାୟାତରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ଏମିତିକି ଅନେକ ଏବେ ଛାତ୍ରଛାତ୍ରୀ ପାଠପଢ଼ା ମଧ୍ୟ ବନ୍ଦ କରିଦେଲେଣି। ତେବେ କେବେ ଏ ରାସ୍ତା କାମ ନିର୍ମାଣ ହେବ ଏବଂ ଠିକାଦାର ଯେଉଁ ମନମାନି ଭାବରେ ତା'ର କାମ ଚଳାଇଛି, ତା ଉପରେ ଅଙ୍କୁଶ ସରକାର ଲଗେଇବେ, ତାହାରି ଉପରେ ଏବେ ସମସ୍ତଙ୍କ ନଜର। ବାଙ୍କିରୁ କାହ୍ନୁଚରଣ ବେହେରା, ଅରଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।